110 ଦିନ ହେଇଗଲା। 2014 ରୁ ଯୋଉ ଅଧ୍ୟାପକ ମାନେ ଲେକ୍ଚର କାମ କରୁଛନ୍ତି, ପିଜି କରୁଛନ୍ତି, ସାର୍ ମାସେ 10 ଦିନ ହେଇଗଲା ପଢିଛନ୍ତି, ସଚିବାଳୟ ସାମ୍ନାରେ ତାଙ୍କ ଦରମା ପାଉନାହାନ୍ତି, ତାଙ୍କ ପ୍ରାପ୍ୟ ପାଉନାହାନ୍ତି। ସେମାନେ ଇଣ୍ଟରଭ୍ୟୁ ଦେଇ ଚାକିରି ପାଇଛନ୍ତି, ଏମିତି ବହୁ ଚାକିରି ପାଇଛନ୍ତି, ପରସେଣ୍ଟେଜ ତାଙ୍କର ଅଛି ଫାଇଭ୍ ଇଞ୍ଜନ ଉପରେ ଅଧ୍ୟାପକ ମାନଙ୍କର 10 ବର୍ଷରୁ ଉର୍ଦ୍ଧ ହେଇଗଲା, ଟଙ୍କା ସେ ଦରମା ପାଉନାହାନ୍ତି, ମାସେ ହେଲା ପଡ଼ିଛନ୍ତି ଆସେମ୍ବ୍ଲି ସାମ୍ନାରେ। ସାର୍ ସରକାର ଦୃଷ୍ଟିକୁ ଆକର୍ଷଣ ଟିକେ କରାନ୍ତୁ, ନିଜେ ଦିଅନ୍ତୁ। ସେ ଅଧ୍ୟାପକ ହାରାହାରି 13,000 ଅଧ୍ୟାପକ ଓଡ଼ିଶାର ପଡ଼ି ରହିଛନ୍ତି, କେହି ଶୁଣିବାକୁ ନାହାନ୍ତି। ଆପଣଙ୍କ ଜରିଆରେ ନିବେଦନ କରୁଛି, ସରକାର ତୁରନ୍ତ ହସ୍ତକ୍ଷେପ କରି ତାଙ୍କୁ ଷ୍ଟ୍ରାଇକ୍ରୁ ଉଠାନ୍ତୁ, ତାଙ୍କ ପ୍ରାପ୍ୟ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।